ଏହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ବାମଜିନ ପ୍ରଧାନ। ସ୍ୱାମୀ ଲୁସିକା ପ୍ରଧାନ, ଦୁଇ ପୁଅ ଓ ଝିଅକୁ ନେଇ ବାମଜିନଙ୍କ ପରିବାର। ଆର୍ଥିକ ସ୍ଥିତି ଭଲ ନଥିବାରୁ ପେଟ ପୋଷିବା ପାଇଁ ସରକାରୀ ରାସନ ଉପରେ ନିର୍ଭରଶୀଳ। ବାମଜିନଙ୍କ ନାଁରେ ରାସନ କାର୍ଡ ଥିବା ବେଳେ ମାସକୁ 25 କିଲୋ ଚାଉଳ ସହ ପରିବାର ଲୋକେ ଯେମିତି ସେମିତି ଚଳି ଯାଉଥିଲେ। ହେଲେ 2020 ମସିହାରୁ ମହାମାରୀ କରୋନା ସେମାନଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ଦେଇଛି। ବଡ଼ ପୁଅ ନିରଞ୍ଜନ ଦାଦନ ଖଟିବାକୁ ଚାଲି ଯାଇଥିବା ବେଳେ ଗତ 6 ମାସ ହେବ ଆଉ ତାଙ୍କୁ ଚାଉଳ ମିଳୁନି। ନିଜ ଝାଟିମାଟି ଘରେ ସ୍ୱାମୀ, ସାନ ପୁଅ ଓ ଝିଅଙ୍କ ସହିତ ବହୁ ଅସୁବିଧାରେ ରହୁଛନ୍ତି ବୃଦ୍ଧା ବାମଜିନୀ। ଭୋକ ଉପାସରେ କଟୁଛି ସେମାନଙ୍କ ଜୀବନ। ତେବେ କାର୍ଡ଼ରେ କୌଣସି ତ୍ରୁଟି ନଥିବା ବେଳେ ଆଧାର ଲିଙ୍କ ହେବା ସତ୍ତ୍ୱେ କାହିଁକି ତାଙ୍କୁ ଚାଉଳ ଦିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବାମଜିନୀ ଓ ଲୁସିକା ପ୍ରଧାନ। ଚାଉଳ ମିଳୁନାହିଁ, କାର୍ଡ଼ ଦେଖନ୍ତି ଏବେ ମିଳୁନାହିଁ, କ'ଣ କ'ଣ ଦେଉନାହାନ୍ତି ଚାଉଳ। ଆମର କାର୍ଡ଼ ଅଛି ସେଇଟା ଦେଉନାହାନ୍ତି, 6 ମାସ ହେଲାଣି ଚାଉଳ କିଛି ଦେଉନାହାନ୍ତି। କରୁଛୁ ଆଉ କ'ଣ କରିବୁ, କିଛି ପାରୁନା ଆମେ, ବୁଢ଼ା ବୁଢ଼ ହେଇଗଲୁ ପାରୁନା, ଏବେ ଭତ୍ତା ମଧ୍ୟ ପାରୁନି ଦେଉନାହାନ୍ତି, ଆଉ ଚାଉଳ ମଧ୍ୟ ପାଉନାହାନ୍ତି। ଚାଉଳ ପାଉଥିଲା ଆଜ୍ଞା, ଏବେ ପାଉନାହିଁ, କ'ଣ କରିବି, ପାଉନାହିଁ କ'ଣ କରିବି ଏବେ ମୁଁ ଆମେ 6 ମାସ ହେଲା ପାଇବାକୁ ମିଳୁନାହିଁ, କ'ଣ କରିବି। କାର୍ଡ଼ ଅଛି ଆଜ୍ଞା, କ'ଣ କରିବି, କ'ଣ ପାଇଁ ମୋତେ ଚାଉଳ ଦେଉନାହିଁ, ବୁଢ଼ା ବୁଢ଼ୀ ଅଛି, କ'ଣ କରିବି, ଖାଇବି କ'ଣ ଖାଇବି। ଏହା ତ କେବଳ ଗୋଟିଏ ଉଦାହରଣ, ଏମିତି ରାଜ୍ୟରେ ଲକ୍ଷ ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ନିୟମିତ ଭାବେ ରାସନ ମିଳୁନାହିଁ। ଅନେକ ଅଛନ୍ତି ଯେଉଁମାନେ ଯୋଗ୍ୟ ହୋଇ ମଧ୍ୟ ସେମାନଙ୍କୁ ରାସନ କାର୍ଡ଼ଟିଏ ମିଳିପାରେ ନାହିଁ। ତେବେ ଏସବୁ ଭିତରେ ଆହୁରି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯୋଗ୍ୟଙ୍କୁ ମିଳୁନଥିବା ବେଳେ ରାଜ୍ୟରେ 2 ଲକ୍ଷରୁ ଉର୍ଦ୍ଧ ଭୂତ ହିତାଧିକାରୀଙ୍କୁ ବର୍ଷ ବର୍ଷ ଧରି ରାସନ ଦେଉଛନ୍ତି ରାଜ୍ୟ ସରକାର। ସୂଚନା ଅଧିକାର ଆଇନରେ ମିଳିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ମହାମାରୀ ଖୋଲିଛି ଓଡ଼ିଶାର ଖାଦ୍ୟ ସୁରକ୍ଷା ଯୋଜନାର ପୋଲ। ଥରେ ନଜର ପକାନ୍ତୁ ଏହି RTI ତଥ୍ୟ ଉପରେ। ଗତବର୍ଷ ଲକ୍ଡାଉନ୍ ସମୟରେ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଅର୍ଥରାଶି, ମୁଣ୍ଡ ପିଛା 5 କେଜି ଚାଉଳ ଓ 1 କେଜି ଡାଲି ଦେବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଏହି ସହାୟତା ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ତେବେ ପ୍ରତି ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ 30 ଜିଲ୍ଲାକୁ ମୋଟ 955 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ସମସ୍ତ ଜିଲ୍ଲାରୁ 20 କୋଟି 56 ଲକ୍ଷ ଟଙ୍କା ବଣ୍ଟା ନଯାଇ ଫେରି ଆସିଛି। 1000 ଟଙ୍କା ହିସାବରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ସହାୟତା ରାଶି ମିଳିନି। ଅର୍ଥାତ୍ ରାଜ୍ୟରେ 2,05,000ରୁ ଅଧିକ ଭୂତ ହିତାଧିକାରୀଙ୍କ ନାଁରେ ପ୍ରତିମାସ ରାସନ ଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଆଉ ସନ୍ଦେହକୁ ଆହୁରି ଘନୀଭୂତ କରିଛି RTIରେ ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ପକ୍ଷରୁ ମିଳିଥିବା ଏହି ଉତ୍ତର। କୋଭିଡ୍ ସହାୟତା ବାବଦକୁ ରାଜ୍ୟରେ ମୋଟ କେତେଜଣ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିଛି, କେତେ ପରିମାଣର ଚାଉଳ, ଡାଲି ଓ କିରୋସିନି ଆବଣ୍ଟିତ ନ ହୋଇ ଫେରିଆସିଛି ସେ ସମ୍ପର୍କିତ କୌଣସି ତଥ୍ୟ ଉପଲବ୍ଧ ନାହିଁ ବୋଲି ଦର୍ଶାଇଛି ଖାଦ୍ୟ ଯୋଗାଣ ନିଗମ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଏବେ ଘେରିଛନ୍ତି ବିରୋଧୀ। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆଉ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଏଇ ଯେଉଁ ଚାଉଳ ଆଲଟମେଣ୍ଟ କରିଥିଲା, କେତେ ଚାଉଳ ବଣ୍ଟା ହେଲା, ଗହମ ବଣ୍ଟା ହେଲା, କେତେ ଫେରିଆସିଲା, ବର୍ତ୍ତମାନ ଫୁଡ୍ ସପ୍ଲାଏ କର୍ପୋରେସନ୍ ଦେଇଛି ଯେ ଏଭଳି କୌଣସି ତଥ୍ୟ ଆମ ପାଖରେ ନାହିଁ। ଏବଂ ଯେତେ ଆମେ ବ୍ଲକ୍କୁ ସବୁ ମାଗିଥିଲୁ, ଓଡ଼ିଶାର ବିଭିନ୍ନ ବ୍ଲକ୍ ବି ମଗା ହେଇଥିଲା ଯେ କେତେ ଚାଉଳ ବଣ୍ଟା ହେଇଛି ପ୍ରତିମାସରେ ଏବଂ କେତେ ଫେରିଛି, ତା'ର କୌଣସି ତଥ୍ୟ ମଧ୍ୟ ବି ବ୍ଲକ୍ ଆମକୁ ଦେଇପାରୁନାହିଁ, ପଞ୍ଚାୟତ ସ୍ତରରେ ମଧ୍ୟ ବି ତଥ୍ୟ ଆମକୁ ମିଳୁନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ହାରାହାରି 2 ଲକ୍ଷରୁ ଉର୍ଦ୍ଧ ବେନିଫିସିଆରୀମାନଙ୍କ ନାଁରେ ଏଠି ଚାଉଳ, ଗହମ, କିରୋସିନ ହଲ୍ଲୁଟ୍ ହେଉଛି, ପ୍ରତି ମାସରେ ହଲ୍ଲୁଟ୍ ହେଉଛି ଏବଂ ଏଇଟା ଫେକ୍ ବେନିଫିସିଆରୀ କ୍ରିଏଟ୍ କରାଯାଇଛି। କେନ୍ଦ୍ରରୁ ଆସୁଥିବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଚାଉଳ, ଗହମ ଏବଂ କିରୋସିନ ହଲ୍ଲୁଟ୍ କରିବା ପାଇଁ ଏଥିରୁ ପ୍ରମାଣିତ ହେଉଛି। ଏ ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେଲା ପରେ ଲୋକାୟୁକ୍ତ ଅଲରେଡି ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ନୋଟିସ୍ କରିଛନ୍ତି ଆର ଜବାବ ଦାଖଲ କରିବା ପାଇଁ। କରୋନା ସମୟରେ 1000 ଟଙ୍କା ସହିତ ଚାଉଳ ଡାଲି ବି ଦିଆହେଇଛି, ସେ ଚାଉଳ ଡାଲି ଫେରି ଆସିନି, ତା ମାନେ ଏଇଠି ଗୋଟେ ବଡ଼ ରାଜ୍ୟରେ ଗୋଟେ ବଡ଼ ରାସନ କାର୍ଡ଼ର ଦୁର୍ନୀତି ଚାଲିଛି, ଗୋଟେ ବଡ଼ ରାସନ କାର୍ଡ଼ର ସ୍କାମ୍ ଚାଲିଛି ଆଉ ଏଇଟା ହେଉଛି ତା'ର ସିଧାସଳଖ ପ୍ରମାଣ। ଯେଉଁ କଥା ଆମେ ଦୀର୍ଘ ଦିନ ହେବ କହି ଆସୁଥିଲୁ ଯେ ଏଇଠି ଦଳୀୟ ଆଧାରରେ ଦିଆହେଉଛି ହିତାଧିକାରୀ ଚୟନ ହେଉଛି, ଏଠି ଭୂତ ହିତାଧିକାରୀଙ୍କ ପାଖକୁ ଯାଉଛି, ଏଠି ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଏଇଥିରେ ସାମିଲ ଅଛନ୍ତି, ତାଙ୍କ ଚିହ୍ନା ପରିଚୟ ଭିତରେ ବାଣ୍ଟୁଛନ୍ତି, ଅସଲ ଗରିବ ଲୋକ ପାଉନାହିଁ, ଏସବୁ ସ୍ପଷ୍ଟ ହେଇଗଲା। ଯାହା ଯେତେବେଳେ ମନକୁ ହେଲା
कंपनी का माल दरिया में डाल माने लोकों को टैक्स पेयर्स मनी को कुनेकर खेल खेलिबा सरकार गोटे हबिट हो जाए सब अभियोग आसूच सब देखुच गाँ गहर आम निजे अंगेली भाव कि सरकार चेतवार से ना कारण तर गोटे निष्पत्ति से नहीं जाती ये हूँ टैक्स पेयर्स मनी लोकंर पैसा व सरकार पैसा ये जो जहाँ अच्छी खर्च एपरी भाव कले कहीं किसी आम को पचारिबार ना आम कहकर उत्तर दायी नु एटी प्रश्न खाद्य सुरक्षा योजन सामिल होता प्रत्येक हिताधिकारी योग्य कि आ राशन कार्ड पाइबापी योग्यता व्यक्ति को आज जाए कहीं मिलूनी से हक क्यों योग्यता को आधार कर खाद्य सुरक्षा तालिकार हिताधिकारी सामिल करुंट सरकार एवं महामारी बेले सामना को आसी दुई लक्ष ऊर्ध मीच हिताधिकारी राशन कहा पकेट को जाऊँ जी उदयगिरी राकेश कुमार साहू भुवनेश्वर प्रदीप महापात्र रिपोर्ट अर्गस न्यूज़।